ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ଆପଣ ଯେକୌଣସି ଗ୍ରେଭିରେ ତେନ୍ତୁଳି ରସ ମିଶାଇବାକୁ ଚାହୁଁଛନ୍ତି ତ ତେନ୍ତୁଳି ରସକୁ କିଛି ସମୟ ଫ୍ରିଜରେ ରଖିକି ତୁରନ୍ତ ଗ୍ରେଭିରେ ପକାନ୍ତୁ, କାହିଁକି ନା ତେନ୍ତୁଳି ରସ ଅଧିକ ସମୟ ବାହାରେ ରଖାଯାଏ ନାହିଁ। ତେନ୍ତୁଳି ରସ ମିଶାଇବା ଦ୍ୱାରା ଗ୍ରେଭି ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, କଲରା ଖାଇଲେ ଅଧିକ ପିତା ଲାଗିଥାଏ, ତେଣୁ କଲରାରୁ ପିତା ଅଂଶ ଦୂର କରିବା ପାଇଁ ହେଲେ କଲରାକୁ ପତଳା ପତଳା କାଟି ଲୁଣ ଏବଂ ଚିନି ମିଶା ପାଣିରେ କିଛି ସମୟ ରଖିକି ରୋଷେଇ କଲେ କଲରାର ପିତା ଅଂଶ କମିଯାଏ। 3, ଆପଣ ଯେକୌଣସି ଗ୍ରେଭିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପିଆଜ ଏବଂ ରସୁଣର ବ୍ୟବହାର ଅଧିକ ମାତ୍ରାରେ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରେଭି ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଦେଶୀ ଘିଅ ଅଧିକ ସୁଗନ୍ଧିତ ପାଇଁ ଘିଅ ତିଆରି କରିବା ସମୟରେ ସେଥିରେ କିଛି ତୁଳସୀ ପତ୍ର ପକାନ୍ତୁ। ଏହାଦ୍ୱାରା ମଧ୍ୟ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ମାର୍କେଟ ପରି ଆଇସ୍କ୍ରିମ୍ ତିଆରି କରିବା ପାଇଁ ହେଲେ ଆଇସ୍କ୍ରିମ୍ ତିଆରି କରିବା ସମୟରେ କଞ୍ଚା କ୍ଷୀର ବ୍ୟବହାର କରନ୍ତୁ, କାହିଁକି ନା କଞ୍ଚା କ୍ଷୀରରେ ଆଇସ୍କ୍ରିମ୍ କଲେ ବହୁତ ନରମ ହେବା ସହିତ ଆଇସ୍କ୍ରିମ୍ ଫୁଲିଥାଏ। ଏପରି କଲେ ଆଇସ୍କ୍ରିମ୍ ମାର୍କେଟ ପରି ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ଯଦି ଆପଣଙ୍କର ଓଠ କଳା ପଡ଼ିଯାଇଥାଏ ତାହେଲେ କିଛି ବିଟ୍କୁ ପେଷ୍ଟ କରି ଓଠରେ ପ୍ରତିଦିନ ଲଗାନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଓଠର କଳାପଣ ଦୂର ହୋଇଥାଏ। ନେକ୍ସଟ, ଯଦି ସବୁଜ ପନିପରିବା କିମ୍ବା ଶାଗ ରୋଷେଇ କରୁଛନ୍ତି ତାହେଲେ ରୋଷେଇ କଲାବେଳେ ଘୋଡ଼ଣୀ ଘୋଡ଼ାଇ ରୋଷେଇ କରନ୍ତୁ, କାହିଁକି ନା ସେଥିରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ବାଷ୍ପ ଦେଇ ବାହାରକୁ ଯେମିତି ବାହାରି ନଯାଏ। 8, ଯଦି ଆପଣ କୌଣସି ମିଠା ପାଇଁ ଗୁଡ଼ରେ ପାଣି ମିଶାଇ ପାଗ ତିଆରି କରୁଛନ୍ତି ତାହେଲେ କଡ଼େଇରେ ପ୍ରଥମେ ଘିଅ କିମ୍ବା ତେଲ ଲଗାନ୍ତୁ, ଯାହାଦ୍ୱାରା କି ଗୁଡ଼ କଡ଼େଇରେ ଚିପଚିପା ହୋଇନଥାଏ। ନେକ୍ସଟ, ଯଦି ତରକାରୀ ସକାଳୁ ରୋଷେଇ କରିଛନ୍ତି ତ ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ସେଥିରେ କିଛି ଲେମ୍ବୁ ରସ ମିଶାନ୍ତୁ। ନମ୍ବର 10, ଯଦି ଅଦାକୁ ଫ୍ରିଜରେ ରଖିବା ସତ୍ତ୍ୱେ ମଧ୍ୟ ଖରାପ ହୋଇଥାଏ ତାହେଲେ ଅଦାକୁ ଖରାରେ ଭଲ ଭାବରେ ଶୁଖାଇ ତାକୁ ପାଉଡ଼ର ପ୍ରସ୍ତୁତ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ଷ୍ଟୋର କରି ରଖନ୍ତୁ ଏବଂ ଯେତେବେଳେ ଆପଣ ତରକାରୀ କିମ୍ବା ମାଂସ ପାଇଁ ମସଲା କଷୁଛନ୍ତି ଠିକ୍ ସେତେବେଳେ ଆପଣ ଏହି ଅଦା ପାଉଡ଼ରକୁ ମିଶାଇ ରୋଷେଇ କରିପାରିବେ। ନେକ୍ସଟ, ଆମ୍ବ ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଆଚାରକୁ ଶୁଖିଲା ଗୋଟେ କାଚ ଜାରରେ ରଖନ୍ତୁ ଏବଂ ବେଳେବେଳେ ଖରାରେ ଶୁଖାଇ ରଖନ୍ତୁ। ତା ସହିତ ଯେତେବେଳେ ଆପଣ ଆଚାର ଖାଉଛନ୍ତି ଶୁଖିଲା ଚାମଚ ବ୍ୟବହାର କରନ୍ତୁ ଏବଂ ଆଚାରରେ ବାରମ୍ବାର ହାତ ଲଗାନ୍ତୁ ନାହିଁ। ଏପରି କଲେ ଆଚାର ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ନେକ୍ସଟ, ଯେତେବେଳେ ଆପଣ ଆଳୁ ସିଝାଉଛନ୍ତି, ଆଳୁ ସିଝାଇ ସାରିବା ପରେ ଥଣ୍ଡା ହେବା ପାଇଁ ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆଳୁର ସ୍ୱାଦ ଖରାପ ହୋଇଯାଇଥାଏ। ତେଣୁ ଆପଣ କ'ଣ କରିବେ ନା ଆଳୁ ସିଝାଇ ସାରିବା ପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ, ନଚେତ୍ ଫ୍ରିଜରେ କିଛି ସମୟ ରଖିକି ଆଳୁ ଛଡ଼ାନ୍ତୁ, କିନ୍ତୁ ପାଣିରେ ପକାଇ ଆଳୁ ଛଡ଼ାନ୍ତୁ ନାହିଁ। ନେକ୍ସଟ, ଗୋଟେ ମାସ ଲଗାତାର କାଜୁ ଖାଆନ୍ତୁ। ଏହାଦ୍ୱାରା ଚୁଟି ମଜବୁତ ହେବା ସହିତ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଶୀଘ୍ର ବନ୍ଦ ହୋଇଥାଏ। ନେକ୍ସଟ, ତୁତ କଳି ଖାଇବା ଦ୍ୱାରା ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ସର୍ଦ୍ଦି କାଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ମୂତ୍ର ସମ୍ବନ୍ଧୀୟ କୌଣସି ସମସ୍ୟା ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ। ନମ୍ବର 15, ମଣିଷ ସବୁବେଳେ ସୁନ୍ଦର ଏବଂ ଯବାନ ଦେଖାଯିବା ପାଇଁ ପାଣିକୁ ଫୁଟାଇ ଉଷୁମ ଉଷୁମ ପିଅନ୍ତୁ, କାହିଁକି ନା ଉଷୁମ ପାଣି ପିଇବା ଦ୍ୱାରା ଶରୀର ପତଳା ହୋଇଥାଏ, ତା ସହିତ ତ୍ୱଚା ମଧ୍ୟ ଗ୍ଲୋ କରିଥାଏ। ନେକ୍ସଟ, ଶାଗୁଦାନାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡର ପ୍ରସ୍ତୁତ କରନ୍ତୁ। ତାପରେ ସେଥିରେ କିଛି କ୍ଷୀର ମିଶାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରି ଚେହେରାରେ ପ୍ରତିଦିନ ଲଗାନ୍ତୁ ଏବଂ କିଛି ସମୟ ପରେ ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଦେଖିବେ ଆପଣ କିଛି ଦିନ ମଧ୍ୟରେ ଗୋରା ହୋଇଯିବେ। ନେକ୍ସଟ, କ୍ଷୀରରେ କିଛି ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ, ତା ସହିତ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ତୁରନ୍ତ ଆରାମ ମିଳିଥାଏ। କିନ୍ତୁ ଏହି ହଳଦୀ ମିଶା ଉଷୁମ କ୍ଷୀର ବୟସ୍କ ଲୋକମାନେ ନିହାତି ପିଅନ୍ତୁ। ନେକ୍ସଟ, ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଭଲ ଭାବରେ ଧୋଇ କାଚ ପାତ୍ରରେ ରଖିକି ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଏହାଦ୍ୱାରା ପୋଦିନା ପତ୍ର ଏବଂ ଧନିଆ ପତ୍ର ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଯଦି ଚୁଟିକୁ ଅଧିକ ଘନ ଏବଂ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଡ଼ିଆ ତେଲରେ କିଛି ଅଁଳା ପାଉଡର ମିଶାଇ ତାକୁ ଟିକେ ଉଷୁମ କରି ଚୁଟି ମୂଳରେ ମସାଜ କଲେ ଚୁଟି ଘନ ଏବଂ ଲମ୍ବା ହୋଇଥାଏ। ଶେଷ ଟିପ୍ସ, ପେଟରେ ହେଉଥିବା ସମସ୍ୟା ପାଇଁ ଆପଣ ପ୍ରତିଦିନ ପୋଦିନା ପତ୍ରର ଚା କିମ୍ବା ପୋଦିନା ଚଟଣି ଖାଆନ୍ତୁ। ଏହା ପେଟର ଯେକୌଣସି ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଥାଏ।